ଥରେ ଗୋଟେ ରାଜ୍ୟର ରାଜା ତାର ନିଜ ରାଜ୍ୟର ରାସ୍ତାରେ ଗୋଟେ ବଡ଼ ପଥର ଥୋଇଦେଲା। ଆଉ ସେ ରାଜା ଗୋଟେ ବଡ଼ ଗଛ ପଛରେ ଯାଇ ଲୁଚିଗଲା। ଲୁଚିକି ଦେଖୁଥାଏ କି ସେ ବଡ଼ ପଥରକୁ ରାସ୍ତାରୁ କିଏ ହଟେଇବ। କିଛି ସମୟ ପରେ ସେ ରାସ୍ତା ଦେଇ କିଛି ଲୋକ ଆସିଲେ। ଯେତେବେଳେ ସେମାନଙ୍କୁ ରାସ୍ତା ମଝିରେ ଗୋଟେ ବଡ଼ ପଥର ଦେଖାଗଲା, ସେମାନେ ରାସ୍ତା ବଦଳେଇ ଦେଲେ, ଆଉ ଏକ ଅନ୍ୟ ରାସ୍ତାରେ ଚାଲିଲେ। ପୁଣି କିଛି ସମୟ ପରେ ସେହି ରାସ୍ତା ଦେଇ ଆଉ କିଛି ଲୋକ ଆସିଲେ। ସେ ଲୋକମାନେ ରାଜାର ରାଜମହଲରେ କାମ କରନ୍ତି। ସେମାନେ ଯେତେବେଳେ ସେହି ବଡ଼ ପଥରକୁ ଦେଖିଲେ, ସେ ପଥରକୁ ମଝି ରାସ୍ତାରୁ ନ ଉଠାଇ ବୁଲିକି ପଛକୁ ଚାଲିଲେ। ଚାଲୁ ଚାଲୁ ରାଜାଙ୍କୁ ଖରାପ କଥା କହୁଥାନ୍ତି। ରାଜା ତାଙ୍କ ରାଜ୍ୟର କାମ ଠିକ୍ ସେ କରୁନାହାନ୍ତି, ଏତେ ବଡ଼ ବଡ଼ ପଥର ରାସ୍ତା ମଝିରେ ପଡ଼ିଛି, ଏମିତି କହି ରାଜାଙ୍କୁ ଦୋଷ ଦେଉଥାନ୍ତି। ଏମିତି କହି ସେଠାରୁ ସେମାନେ ଚାଲିଗଲେ। କିଛି ସମୟ ପରେ ସେ ରାସ୍ତା ଦେଇ ଜଣେ ବ୍ୟବସାୟୀ ଆସୁଥାଏ। ତା କାନ୍ଧରେ କିଛି ପରିବା ବୋହି ନେଉଥାଏ। ଯେତେବେଳେ ସେ ଦେଖିଲା ଗୋଟେ ବଡ଼ ପଥର ରାସ୍ତାରେ ପଡ଼ିଛି, ସେ ସଙ୍ଗେ ସଙ୍ଗେ ପରିବା ବ୍ୟାଗକୁ ତଳେ ରଖିଦେଇ ପଥର ହଟେଇବାକୁ ଚେଷ୍ଟା କରୁଥାଏ। ବହୁତ ପରିଶ୍ରମ କରିବା ପରେ ସେ ବଡ଼ ପଥରକୁ ସେ ରାସ୍ତାରୁ ହଟେଇ ଦେଲା। ଯେତେବେଳେ ସେ ପଥରକୁ ହଟେଇ ଦେଲା, ସେ ପଥର ତଳେ ବହୁତ ସୁନାର ମୁଦ୍ରା ଆଉ ଗୋଟିଏ ଚିଠି ଥିଲା। ସେ ଚିଠିରେ ଲେଖା ଥିଲା, ଏ ଉପହାର ପଥର ଉଠାଇବା ଲୋକ ପାଇଁ ରାଜାଙ୍କ ତରଫରୁ। ଯାହା ସବୁ ଘଟୁଥିଲା ରାଜା ଗଛ ପଛରୁ ସବୁ ଦେଖୁଥିଲେ। ରାଜା ସେ ବ୍ୟବସାୟୀ ପାଖକୁ ଗଲେ ଏବଂ ତାକୁ ରାଜମହଲର ସବୁଠାରୁ ଖାସ୍ ଲୋକ ବନେଇଦେଲେ। ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଆମମାନଙ୍କ ଜୀବନର ରାସ୍ତାରେ ଯେତେ ବି କଠିନରୁ କଠିନ କଷ୍ଟ ପରିସ୍ଥିତି ଆସିବ, ସେତେ ଆମମାନଙ୍କ ଜୀବନ ଆଗକୁ ଆଗକୁ ବଢ଼ି ଚାଲିବ। ସେଥିପାଇଁ ଜୀବନରେ ଯେତେବେଳେ ଏମିତି କଠିନରୁ କଠିନ ସୁଯୋଗ ମିଳିବ, ତାକୁ ହାତଛଡ଼ା କର ନାହିଁ। ବହୁତ ଲୋକ ଆଜିର ଦୁନିଆରେ ଅଛନ୍ତି, କଠିନରୁ କଠିନ କାମ ପଡ଼ିଲେ ପଛଘୁଞ୍ଚା ଦିଅନ୍ତି। ଯେତେବେଳେ ସବୁ ପଛଘୁଞ୍ଚା ଦେବେ, ତୁମେ ସାମ୍ନାକୁ ଆସିବ। କାହିଁକିନା ସକ୍ସେସ୍ ତାକୁ ମିଳିଥାଏ ଯିଏ ସଂଘର୍ଷ ସହ ପରିଚିତ ହୋଇଥାଏ। ଧନ୍ୟବାଦ ବନ୍ଧୁ।